ଶୁଭ ସକାଳ ପିଲାମାନେ। ଆଜି ଆମେ ବ୍ଲକ୍ ଶିକ୍ଷା କାର୍ଯ୍ୟାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଶିକ୍ଷା ସମ୍ପୃକ୍ତିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମିଳିତ ଭାଷା ପାଠରୁ ଆଜି ଆମେ ପାଠଟି ପଢ଼ିବା। ପାଠଟିର ନାମ ହେଲା ଚିତ୍ରକୁ ନେଇ ଗପ କହିବି। ପିଲାମାନେ, ତୁମକୁ କେତେ ଗୁଡ଼ିଏ ଚିତ୍ର ଦେଖାଉଛି, ତୁମେମାନେ ତାର ନାମ କହିବ। ତାହେଲେ ଚିତ୍ର ଦେଖି କହିଲ ପିଲାମାନେ, ଏହି ଚିତ୍ରଟିର ନାମ କ'ଣ? ମହଲ। ତାପର ଚିତ୍ରଟିର ନାମ ପିଲେ? ଝର। ଝର। ଏହା ହେଉଛି ବରଗଛ। ବରଗଛ ପରେ ପିଲେ ଯଅ, ତାପରେ ଔଷଧ। ଔଷଧ ପରେ ପିଲେ ସଡ଼କ, ତାପରେ ପଣସ। ପଣସ ପରେ ଫଳ, ଫଳ ପରେ ଉନ ଓ ଶେଷ ଚିତ୍ରଟିର ନାମ ପିଲେ ଭକ୍ଷକ। ପିଲାମାନେ, ମୁଁ ଏହି ଚିତ୍ରଟିକୁ ନେଇ ଗପଟିଏ କହୁଛି, ମନ ଦେଇ ଶୁଣ। ଜାଇମତି ତାର ମା ଓ ବାପାଙ୍କ ସହ ଏକ ମହଲରେ ରହୁଥାଏ। ସହରରୁ ବଣ ଆଡ଼କୁ ଯାଇଥିବା ସଡ଼କର ବାମ ପାଖରେ ଥାଏ ଏକ ଝର। ଝର କହିଲେ ପିଲାଏ ଝରଣା। ଝର ନିକଟ ବରଗଛ ତଳେ ତାଙ୍କ ଘର। ସେଇଠି ଜାଇମତି ତା ପରିବାର ସହ ବଣରେ ରହେ। ହାତୀ ଭଳି ବଡ଼ ପଶୁ ଓ ଆଉ ଅନେକ ପ୍ରକାର ସାନ ପଶୁମାନେ ବି ବଣରେ ରହନ୍ତି। ଦେହ ତୁଳନାରେ ତାର ଆଖି ଦୁଇଟି ଛୋଟ ହୋଇଥିବାରୁ ହାତୀ ସବୁବେଳେ ମନ ଉନ କରୁଥାଏ। ଉନ କହିଲେ ପିଲେ ମନକୁ ଛୋଟ କରୁଥାଏ। ଏଇ କଥା ଜାଇମତି ତା ବାପାଙ୍କ ଠାରୁ ଶୁଣେ। ବଣର କାଠରେ ବାପା ଲଙ୍ଗଳ, ଇସ, ଜୁଆଳି ତିଆରି କରି ବଳଦ ସାହାଯ୍ୟରେ ଚାଷ କରନ୍ତି। ବେଳେବେଳେ ଋଷଭଟିଏ ଧାନ, ଗହମ ଓ ଯଅ ଫସଲ ଖାଇଯାଏ। ଋଷଭ କହିଲେ ପିଲେ ଷଣ୍ଢ। ଧାନ କିଆରିରେ ଥରେ ଥରେ ଋଷଭ ବା ଷଣ୍ଢ ପଶି ଖାଇଯାଏ। ତେଣୁ ଏହି ଗପରେ ଋଷଭ ହେଉଛି ଷଣ୍ଢ। ସେମାନେ ବଣର ଆମ୍ବ, ପଣସ, ଆତ ଆଦି ସବୁ ଜାତିର ଫଳ ଗଛରୁ ତୋଳି ଖାଆନ୍ତି। ପିଲାଏ, ଗପଟିଏ ଶୁଣିଲ। ଗପଟି ଶୁଣି ସାରିଲା ପରେ ତାହେଲେ କହିଲ ପିଲେ, ଆମେ ବଣରୁ କ'ଣ କ'ଣ ପାଇଥାଉ? ଆମେ ବଣରୁ କାଠ, ଫଳ, ମୂଳ, ଚେର, ମହୁ, ଝୁଣା ଇତ୍ୟାଦି ପାଇଥାଉ। ବଣ ନଥିଲେ ଆମେ ଏହିସବୁ ଜିନିଷ ପାଇପାରନ୍ତୁ ନାହିଁ। ଆଚ୍ଛା ପିଲାଏ, ଆଉ କହିଲ, ବଣରେ କେଉଁମାନେ ରହନ୍ତି? ବଣରେ ପଶୁ, ନାନା ଜାତିର ପକ୍ଷୀ, ସରୀସୃପ ବା ସାପ, ବିଛା ଇତ୍ୟାଦି ରହନ୍ତି। ପିଲେ, ଆଜି ଗପଟି ସରିଲା। ଆମେ ବଣଘର ଏକ ଗପ ଶୁଣିଲୁ। ପୁଣି 2 ଓ 3 ବଣଘର ଗପ ବିଷୟରେ ଆଉ ଦିନେ କହିବି। ଧନ୍ୟବାଦ।